ବାଲେଶ୍ୱରରୁ ହରିଣ ଛାଲ ଜବତ, ଦୁଇ ଅଭିଯୁକ୍ତ ଗିରଫ। ବାଲେଶ୍ୱର ନୀଳଗିରିରୁ ହରିଣ ଛାଲ ଏବଂ ସିଂହ ଜବତ ହୋଇଛି। କୁଲଡିହା ଅଭୟାରଣ୍ୟ ଭାଲିଆପୋଷି ଗାଁରୁ ଜବତ ହୋଇଛି ହରିଣ ଛାଲ। ଏଥିସହିତ ଦୁଇ ଶିକାରୀଙ୍କୁ ଗିରଫ କରାଯାଇଥିବା ବେଳେ ଦୁଇଟି ବନ୍ଧୁକ ଗୁଳି ଜବତ ହୋଇଛି। ଦୁଇ ଅଭିଯୁକ୍ତ ମୟୂରଭଞ୍ଜର ହୋଇଥିବା ଏସିଏଫ୍ଓ ସୂଚନା ଦେଇଛନ୍ତି। ଏଥିରେ ଆଉ କିଏ କିଏ ସମ୍ପୃକ୍ତ ସେ ନେଇ ଖୋଳତାଡ଼ ଜାରି ରହିଛି।